ପୁଣି କୋରାପୁଟରୁ ବିପୁଳ ପରିମାଣର ଗଞ୍ଜେଇ ଜବତ। ପ୍ରାୟ 1752 କିଲୋ ଗଞ୍ଜେଇ ଜବତ କରିଛି ପୋଲିସ। ଲାଣ୍ଡିଗୁଡ଼ା ଛକ ନିକଟରେ କୋରାପୁଟ ଟାଉନ ଥାନା ପୋଲିସ ପକ୍ଷରୁ 56 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ ହୋଇଛି। ଏଥିରେ 8 ଜଣଙ୍କୁ ଗିରଫ କରିଛି କୋରାପୁଟ ଟାଉନ ଥାନା ପୋଲିସ। ପଟାଙ୍ଗୀ ଅଞ୍ଚଳରୁ ବିହାରକୁ ଏହି ଗଞ୍ଜେଇ ସବୁ ଚାଲାଣ ହେଉଥିଲା। ଗଞ୍ଜେଇ ଚାଲାଣରେ ବ୍ୟବହୃତ ଟ୍ରକ୍କୁ ଅଟକ ରଖିଛି କୋରାପୁଟ ପୋଲିସ।